ଅବ୍ୟବସ୍ଥା ଘେରରେ ଖୋର୍ଦ୍ଧାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ବରୁଣେଇ ପୀଠ। ଖୋର୍ଦ୍ଧା ଜିଲ୍ଲାଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ବରୁଣେଇ ପାହାଡ଼, ସେଠାରେ ପୂଜା ପାଆନ୍ତି ଖୋର୍ଦ୍ଧା ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇ ଓ କରୁଣେଇ। ଠାକୁର ଧୂପ ଦୀପ ଦେଇକି ଯିବୁ, ଏଇ ବହୁତ ଦିନ ଠାକୁରାଣୀ ତ ଆଉ ଦର୍ଶନ ଟିକେ କରିକି ମାଆକୁ ପଳେଇବା ଥାଏ। ବିଟିସି ଆମକୁ ବିଟିସିକି ହରେଇକି ଯାଇଛି, ହରେଇଛି ଠାକୁରାଣୀ ବରୁଣେଇ କରୁଣେଇ ଥିଲେ ମା ଏଠି ଏଠି ଯେତେ କଳକାରଖାନା ଚାଲିଛି ଆଗରେ ଚାଲିଛି ସବୁ। ବରୁଣେଇ ପୀଠକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଇଛନ୍ତି। ଶୀତ ଋତୁର ଆରମ୍ଭରେ ପର୍ଯ୍ୟଟକଙ୍କ ସୁଅ ଛୁଟି ଥାଏ ଏହି ପୀଠକୁ। ଏବେ ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ, ହେଲେ ଆଜି ଏହି ବରୁଣେଇ ପୀଠ ପଡ଼ିଯାଇଛି ଅବହେଳିତ ଅବସ୍ଥାରେ। ଗୋଟେ ପର୍ଯ୍ୟଟନସ୍ଥଳୀ, ବହୁତ ଭଲ ପର୍ଯ୍ୟଟନସ୍ଥଳୀ। ଏଠି ଶୀତଦିନେ ବହୁତ ଦୂରରୁ ପର୍ଯ୍ୟଟକମାନେ ବୁଲିବା ପାଇଁ ମାନେ ମସ୍ତି କରିବା ଏ ପ୍ରାକୃତିକ ପରିବେଶକୁ ଦେଖିବା ପାଇଁ ଆସନ୍ତି, କିନ୍ତୁ ଏ ଜାଗାର ସେ ମେଣ୍ଟେନାନ୍ସ ହେଇପାରୁନି। ଏଠୁ ଯେଉଁ ଝରଣା ପାଣିଟା ଆସୁଛି ସେ ମାନେ ମୁଖ୍ୟ ମାନେ ଯେଉଁ ପର୍ଯ୍ୟଟନସ୍ଥଳୀ ଉପରେ ଦେଇ ହିଁ ଗତି କରୁଛି, ଉପରେ ସେଠି ପୁରା ଶିଉଳି ମାନେ ଲୋକମାନେ ମାନେ ପର୍ଯ୍ୟଟକମାନେ ଆସିଲା ପରେ ହଇରାଣ ହେଉଛନ୍ତି ଏ ଶିଉଳିରେ, ଆଉ କେଉଁଠି ବସିବା ପାଇଁ ବି ଠିକ୍ ସେ ଜାଗା ନାହିଁ। ପର୍ଯ୍ୟଟକଙ୍କ ଭୋଜି କରିବା ପାଇଁ ଏଠାରେ ଭଲ ଜାଗାଟି ଅଛି ନା ବସିବା ପାଇଁ ଭଲ ସ୍ଥାନଟି? ଚାରିଆଡ଼ି ପାଣି ଓ ଶିଉଳି ମାଡ଼ିଯାଇଛି, ଯାହାଫଳରେ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଠି ଆସିକି ପହଞ୍ଚିଲୁ, ଦେଖିଲୁ ଗୋଟେ ଇଏ ଗୋଟେ ପର୍ଯ୍ୟଟନସ୍ଥଳୀ, କିନ୍ତୁ ଦେଖିଲୁ ଏଠି ପାଣି ଫାଣି ସବୁ ପ୍ରକାର ଅସୁବିଧା ଅଛି, ବସିବା ପାଇଁ ସୁବିଧା ନାହିଁ, କୌଣସି ଜାଗାରେ ଏମିତିକି ସୁବିଧା ନାହିଁ, ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଏମିତି କେମିତି ଯାତ୍ରୀମାନେ ଏଠିକି ଯିବା ଆସିବା କରିବେ? ପାହାଡ଼ରେ ବରୁଣେଇ ମନ୍ଦିର ଯେଉଁଟା କୁହନ୍ତି, ଏଇଟା ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏଠିକି ସବୁ ଲୋକମାନେ ଆସନ୍ତି ବୁଲିବା ପାଇଁ, ଶୀତଦିନେ ଏଠି ବହୁତ ସାରା ପର୍ଯ୍ୟଟକ ଆସନ୍ତି ବଣଭୋଜି କରିବା ପାଇଁ। ଏବେ ବଣଭୋଜି ପାଇଁ ଏଠି ବହୁତ ସାରା ଜାଗା ଅଛି, କିନ୍ତୁ ଏବେ ବର୍ଷା ଯୋଗୁଁ ଜଙ୍ଗଲରେ ଭର୍ତ୍ତି ହୋଇଯାଇଛି, କରିବା ପାଇଁ ଜାଗା ଭୋଜି ଭୋଜି କରିବା ପାଇଁ କେଉଁଠି କିଛି ମିଳୁନି, ଆଉ ଏହିସବୁ ଜାଗା ଜଙ୍ଗଲ ଯେଉଁ ହୋଇଯାଇଛି ତାକୁ ଟିକେ ସଫା ସୁତୁରା କଲେ ଭଲ ହେବ ବୋଲି। କେବଳ ଏହି ଶୀତଦିନେ ନୁହେଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଏହି ସ୍ଥାନରେ ଦେଖିବାକୁ ମିଳିଥାଏ। ତେବେ ଏହି ପର୍ଯ୍ୟଟନସ୍ଥଳୀ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍। ଖୋର୍ଦ୍ଧା ଗଣପତି ଆରୋଗ୍ୟ ଦେବୀ ମା ବରୁଣେଇ କରୁଣେଇ, ଏଠି ମୁଁ ତାଙ୍କର ହେଉଛି ମୁଖ୍ୟ ପୂଜକ। ଏଠି ମାଆଙ୍କର ବଡ଼ ଫଙ୍କସନ୍ ହେଉଛି ରଜ ଦଶହରା, ଆଉ ଏଠି ଚୈତ୍ର ମାସରେ 9 ଦିନ ନବ ପତ୍ରିକା, ଏଠି ଠାକୁରାଣୀଙ୍କର ହେଉଛି ବଡ଼ ପର୍ବ ହେଲା ଏଇଟା ଆଉ।